ସମସ୍ତଙ୍କୁ ଶୁଭ ସକାଳ ନମସ୍କାର। ଆଉ ଭିଲେଜ୍ ଲାଇଫ୍କୁ ମୋର ଚ୍ୟାନେଲ୍କୁ ସ୍ୱାଗତ। ଆଉ ମୁଁ ପ୍ରଥମ ଥର ଭିଡ଼ିଓରେ କହିବା ପାଇଁ ଚାହିଁଲି, ଆଉ ଓଡ଼ିଶାର ଯେଉଁ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ ଅଛନ୍ତି କିମ୍ବା ନୂଆରେ ଜଏନ୍ ହେଇଛନ୍ତି ସେମାନଙ୍କୁ ଅନୁରୋଧ, ଆଉ ଆମର ସଭାପତି ଓଡ଼ିଶାର ସଭାପତି ଆମର ଲକ୍ଷ୍ମୀଧର ବିଶ୍ୱାଳ ସାର୍ଙ୍କୁ ଆମେ ସହଯୋଗ କରିବା। ଆଉ ସେମାନେ ଆମ ପାଇଁ ଲଢ଼ୁଛନ୍ତି ଆଉ ଲଢ଼ିବେ ମଧ୍ୟ। ଆମର ଦରମା 12,000 ଯେମିତିକି ହେଇପାରିବ। ଆମେ କାମ କରୁଛୁ ସତରେ, କିନ୍ତୁ ଆମ ପ୍ରାପ୍ୟଟା ଭଲରେ ପାଇପାରୁନୁ। ଆଉ ମଝିରେ ଯିଏମାନେ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ଆମ ପଇସାକୁ ବାଟ ମାରଣା କରିଦେଉଛନ୍ତି, ଠିକ୍ ଜାଗାରେ ପହଞ୍ଚୁନାହିଁ। ଆମେ ନିଜର ଅଧିକାର ସ୍ୱର ଉଠାଇବା, ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚାଇବା, ଆଉ ଯେମିତିକି ଆମ ଦରମା ଲାଗୁ ହେବ ଆଉ ଅଧିକାର ସାବ୍ୟସ୍ତ ହେବ। ଆଉ ଯେମିତିକି ଅନ୍ୟ ଅଧିକାରୀମାନେ ଆମର ଚଢ଼େଇ ନେଉଛନ୍ତି, ନିଜ ନିଜର କାମ ତାଙ୍କୁ ଦେଇ ପକାଉଛନ୍ତି। ଆମେ ଯେମିତିକି ଏ କାମକୁ ହାସଲ କରିବା, ସମସ୍ତେ ଭାଇ ଭଉଣୀ ଏକାଠି ହେବା। ଆସନ୍ତୁ, ମୁଁ ପର୍ସନାଲ୍ ଗ୍ରୁପ୍ରେ ଏଟା ମୁଁ ବନେଇଛି, ଆଉ ସହଯୋଗ କରନ୍ତୁ। ମୁଁ ମଧ୍ୟ ସହଯୋଗ କରିବି। ଓଡ଼ିଶାର ଆଉ ରାୟଗଡ଼ା ଜିଲ୍ଲାର ଯେତିକି ଭାଇ ଭଉଣୀ ଅଛନ୍ତି ସେମାନଙ୍କୁ ଅନୁରୋଧ କରୁଛି ଯେମିତିକି ଏଇ ଗ୍ରୁପ୍ରେ ଏଡ଼୍ ହେବେ ଆଉ ଏ ଚ୍ୟାନେଲ୍ରେ ଏଡ଼୍ ହୁଅନ୍ତୁ। ମୁଁ ସମସ୍ତଙ୍କୁ ଇନଫର୍ମେସନ୍ ଦେବି କେମିତି କ'ଣ କରିବାର ଅଛି। ଆସନ୍ତୁ, ମୁଁ ପ୍ରଥମ ଥର ପାଇଁ ଭିଡ଼ିଓରେ ଆସିଛି। ମୁଁ ପାଟିରେ କହିବା ପାଇଁ ବି ଭୁଲ ହେଉଛି, ଦୟାକରି ଆଉ ମୋତେ ସଂଶୋଧନ କରନ୍ତୁ। ଆଉ ଏତିକି କହିକି ମୁଁ ଭିଡ଼ିଓଟା ଏଠି ୱାଇଣ୍ଡ ଅପ୍ କରୁଛି। ଥ୍ୟାଙ୍କ ୟୁ।